ଆଜି ଆମେ ଜାନ୍ମା ଆମେ ଯେନ୍ କୌଣସି ବ୍ୟାଙ୍କର କେନ୍ତା ମିସ୍ କଲ୍ ମାରିକି ବାଲାନ୍ସ ଚେକ୍ କରିପାର୍ମା, ମିନି ଷ୍ଟେଟମେଣ୍ଟ ଜାନିପାର୍ମା, ଆଉ SMS ଥ୍ରୁରେ ବି ଆମେ ଜାନିପାର୍ମା। ତ ଆମେ ପଢ଼ା ଯିବା ପ୍ଲେ ଷ୍ଟୋର୍ ଯିବା ପଡ଼ବା ପହେଲା। ତ ପ୍ଲେ ଷ୍ଟୋର୍ ଗଲା ପରେ ଆମେ ଲେଖ୍ମା ଚେକ୍ ବାଲାନ୍ସ। ଚେକ୍ ବାଲାନ୍ସ ହେଲା ପରେ ଦେଖୁନ୍ ତିନ୍ ନମ୍ବର୍ ଦେଲା ଗୋଟେ ଚେକ୍ ବାଲାନ୍ସ ବୋଲିକିରି, ଆଉ ତାର୍ ଲୋଗୋ ଦେଲା ଅଲ୍ ବ୍ୟାଙ୍କ ବାଲାନ୍ସ ଦେଲା ହେଲା। ତ ଇନ ଆମେ କ୍ଲିକ୍ କରିଦେମା। ତ ମୋର ତ ଅଲରେଡ଼ି ଇନଷ୍ଟଲ୍ ହେଇଛେ, ତ ମୁଇଁ ଓପନ୍ରେ କ୍ଲିକ୍ କରିଛେ। ଓପନ୍ରେ କ୍ଲିକ୍ କଲା ପରେ ଦେଖୁନ୍ ଇନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛେ, ଆଧାର ବ୍ୟାଙ୍କ ଦେଇଛେ, ବ୍ୟାଙ୍କ ଅଫ୍ ବରୋଦା ଦେଇଛେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛେ। ତ ସର୍ଚ୍ଚ ବ୍ୟାଙ୍କ ଗୋଟେ ଦେଇଛେ, ତ ମୁଇଁ ବ୍ୟାଙ୍କ ଇନ ସର୍ଚ୍ଚ କର୍ମି ମୋରଟା ଆନ୍ଧ୍ରା ବ୍ୟାଙ୍କ। ତ ଇନ ମିସ୍ କଲ୍ ଦେଇଛେ, ତ ଏଇଟା ଚେକ୍ ବ୍ୟାଙ୍କ ବାଲାନ୍ସ ଦେଇଛେ। ତ ଇନ ମିସ୍ କଲ୍ ହେଲା ଇନ ବ୍ୟାଙ୍କ ବାଲାନ୍ସ ପଲେଇ ଆବା। ତାପରେ ଆଉ ଗୋଟେ ଦେଇଛେ ଏଇଟା ୟୁର ବ୍ୟାଙ୍କ ୱିଲ୍ ବି ସେଣ୍ଡ ୟୁ ମେସେଜ ଇନ SMS ଇନ 5 ମିନିଟ୍ସ, 5 ମିନିଟ୍ରେ ଆବା ବୋଇଲା। ତ ଫେର୍ ଦେଲା ଏଇଟା ଗେଟ୍ ମିନି ଷ୍ଟେଟମେଣ୍ଟ। ତ ଏଇନା କ୍ଲିକ୍ କରିଦେମା ଗେଟ୍ ମିନି ଷ୍ଟେଟମେଣ୍ଟରେ, ମିସ୍ କଲ୍ ମାରିଦେମା, ଷ୍ଟେଟମେଣ୍ଟଟା ପଲେଇ ଆବା। ୟୁର ବ୍ୟାଙ୍କ ୱିଲ୍ ସେଣ୍ଡ ୟୁ SMS ଇନ 5 ମିନିଟ୍ସ ବୋଇଲା। ତାପରେ ଦେଲା ଏଇଟା କଲ୍ କଷ୍ଟମର କେୟାର। ତ କିଛି ଅସୁବିଧା ହେଲା ବେଲେ ଆମେ କଷ୍ଟମର କେୟାରକେ ଫୋନ୍ କରିପାର୍ମା। ଯଦି ପଇସା ଫସିଗଲା କାହାକେ ପଠଉଥୁନୁ ଇଥିର୍ ଲାଗି ନେଇ, ସେ ଅଲଗା କେନ ଯେ ଟେନସନ୍ କରୁଥିବା, ଯଦି କିଛି କମ୍ପ୍ଲେନ୍ ଅଛି ବୋଲେ ଆମେ ଇନୁ ଆମେ କଲ୍ କଷ୍ଟମର କେୟାରକେ କେତି ଆମେ କଲ୍ କରିପାର୍ମା। ତାପରେ ଇଜ୍ ବ୍ୟାଙ୍କ ଓପନ୍ ଟୁଡେ, ତ ଆଜି ବ୍ୟାଙ୍କ ଖୋଲା ହେବାକେ ବୋଲଛେ। ତ ଏଇନା ଇନକେ ଯିବା ଆମେ ସିଲେକ୍ଟ ଷ୍ଟେଟ୍ ବୋଲଛେ, ଷ୍ଟେଟ୍ ସିଲେକ୍ଟ କରିଦେମା ଆମେ, ଆମର ତ ଓଡ଼ିଶା ଏ, ତ ଓଡ଼ିଶା କ୍ଲିକ୍ କର୍ମା ଆଉ ଓକେ କରିଦେମା। ଦେଖୁନ୍ ଓପନ୍ 9 April 2020 ଥର୍ସଡ଼େ, ଆଜି ବ୍ୟାଙ୍କଟା ଓପନ୍ ରହିବ। ତାପରେ ସି ଅଲ୍ ବ୍ୟାଙ୍କ ହଲିଡ଼େ ବୋଲଛେ ଗଲେ ଇନା ବି କ୍ଲିକ୍ କରିଦେମା। ତ ସବୁ ହଲିଡ଼େଟା ଏଇଟା ପଲେଇ ହେବା, ଏଇ ବର୍ଷର ଟୋଟାଲ୍ ହଲିଡ଼େ ଏଇଟା ପଲେଇ ହେଲା। ଗୁଡ଼୍ ଫ୍ରାଇଡ଼େ ଦେଲା ଏଇଟା 10 April 2020, 11 April 2020 ଦେଲା ସେକେଣ୍ଡ ସଟର୍ଡ଼େ, 14 April 2020 ଦେଲା ଡିଆର୍ ଆମ୍ବେଦକର ଜୟନ୍ତୀ ଦେଲା। ତ ଏନ୍ତାକରି ଆମେ ଜାଣିପାର୍ମା ଗଲା। ତାପରେ ଦେଖୁନ୍ ଫୋନ୍ ବ୍ୟାଙ୍କିଂ, ଫୋନ୍ ବ୍ୟାଙ୍କିଂ ଦେଲା, ଫୋନ୍ ବ୍ୟାଙ୍କିଂ, ଫୋନ୍ ବ୍ୟାଙ୍କିଂ ଦେଲା। ତ ଇନ ସେଣ୍ଡ ମନି, ଇନୁ ପଇସା ପଠେଇ ପାର୍ମା ଫୋନ୍ ବ୍ୟାଙ୍କିଂ ଥ୍ରୁରେ। ତାପରେ ରିସିଭ୍ ମନି, ପଇସା ରିସିଭ୍ କରିପାର୍ମା ଇନ ଦେଲା ଦେଖୁନ୍, ଇନ ସେଣ୍ଡ କରିଦେମା ଆମେ SMSଟା, ଇ ନମ୍ବର ଡାଏଲ୍ କଲେ ଦେଖୁନ୍ ଏଇଟା 1 ନମ୍ବର ଦେଲା। ତ ଇଣ୍ଟର ସିଷ୍ଟ ଇଜ୍ UPI ପିନ୍ ଫର୍ ୟୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବର ଏତେ ହେଲା। ଆମେ ଯଦି UPI ଫୋନ୍ ଦେଲା ପିନ୍ ଦେଲା ବେଲେ ଆମର ବ୍ୟାଙ୍କ ବାଲାନ୍ସଟା ଜଣା ପଡ଼ିଯିବ ହେଲା। 00 ଦେଲେ ବ୍ୟାକ୍ ହେବା, 00 ଯଦି ଦେଖୁ କ'ଣ ହେଉଛି ଦେଖୁନ୍, ଦେଲା ସେଣ୍ଡ ମନି, ରିକ୍ୱେଷ୍ଟ ମନି, ଚେକ୍ ବାଲାନ୍ସ ବୋଲି ଦେଲା ଏଇଟା ହେଲା କ୍ୟାନ୍ସେଲ୍। ତାପରେ ଚେକ୍ ବାଲାନ୍ସ ଏଇଟା ଅଛେ, ଚେକ୍ ବାଲାନ୍ସ ବି ଆମେ ବାଲାନ୍ସ ବି ଚେକ୍ କରିପାର୍ମା ଇନ। ତାପରେ ଚେଞ୍ଜ ବ୍ୟାଙ୍କ ଦେଇଛେ, ପ୍ରୋଫାଇଲ୍ ଦେଇଛେ, ପେଣ୍ଡିଂ ରିକ୍ୱେଷ୍ଟ ଟ୍ରାନ୍ସଫର୍ ଦେଇଛେ ହେଲା, ଇନ ସବୁ କାମ ସବୁ ଆମେ କରିପାର୍ମା। ତାପରେ ବ୍ୟାଙ୍କ ବ୍ରାଞ୍ଚ ଦେଲା ହେଲା, ଇନ ସିଲେକ୍ଟ କର୍ମା ଆମେ ଇନ ବ୍ୟାଙ୍କ, ବ୍ୟାଙ୍କ ଆଉ କେନ୍ ବ୍ରାଞ୍ଚଟା ଆମେ ସର୍ଚ୍ଚ କରିବା। ଯଦି ଆମେ କେନ ଅଜଣା ଜାଗାରେ ଅଛୁ, ଯଦି ବ୍ୟାଙ୍କ ସର୍ଚ୍ଚ କରୁଛି ବୋଲେ ଇନ ଯାଇକରି ଆମେ ସର୍ଚ୍ଚ କରିପାର୍ମା। ଦେଖୁ ତାପରେ ଦେଲା ଏହା ଜଷ୍ଟ ନାଇଁ କାମ ଦେବାର, ବାକି ଇନ ସର୍ଚ୍ଚ ବି କରିହେସି କେନ ଅଛି ବ୍ରାଞ୍ଚ ବୋଲିକି ଜାଣି ହେବା। ତାର IFSC କୋଡ଼ ସର୍ଚ୍ଚ କରିପାର୍ମା ଇନ, ତାର ATM ଲୋକେସନ୍ ଦେଖିପାର୍ମା, ଆଉ ଯଦି କେନ୍ ଜାଗାରେ ଅଛୁ ବୋଲେ ATM ଦରକାର ଅଛି, ତ ଆମେ ଇ ATM ସାହାଯ୍ୟରେ ଆମେ ତାର ATMଟା ଦେଖିପାର୍ମା କେନ ATM ଅଛି ଯେ ଜାଣିପାର୍ମା। ଲୋନ୍ କଲେକ୍ସନ୍ କରିପାର୍ମା ଇନ, ନେଟ୍ ବ୍ୟାଙ୍କିଂଟା ଚଲେଇ ପାର୍ମା ଇନ, ବ୍ୟାଙ୍କ ହୋଲିଡ଼େ ଜାଣିପାର୍ମା, RTO ଭେହିକଲ୍ ଇନଫର୍ମେସନ୍, ତ ଆମେ ଗାଡ଼ିର ନମ୍ବର ଇନ ଦେନୁ ବୋଲେ ଆମେ ଗାଡ଼ିର ଓନର କିଏ ଆଉ ତାର ଡିଟେଲ୍ସ ଆମେ ଗାଡ଼ିର ଜାଣିପାର୍ମା। ଡ୍ରାଇଭିଂ ଲାଇସେନ୍ସ DL ବି ଆମେ ଜାଣିପାର୍ମା, ଡ୍ରାଇଭିଂ ଲାଇସେନ୍ସର ବି, ଫାଇନ୍, ଚାଲାଣ ଡିଟେଲ୍ସ ଆମେ ଚାଲାଣର ବି ଇନ ଜାଣିପାର୍ମା। ତ ଏଇଟା ସବୁ ସୁବିଧା ଅଛେ ଇ ଆପ୍ରେ, ତ ଆମେ ଇ ଆପ୍ ଇନଷ୍ଟଲ୍ କରିକିରି ଆମେ ଆମର ସବୁ ଜିନିଷ ଇନ ଜାଣିପାର୍ମା। ଦେଖୁନ୍ ଯା ସବୁ ଦେଇଛେ, ଏଇଟା ସବୁ ଇନଫର୍ମେସନ୍ ଦିନ ଜାଣିପାର୍ମା ଆମେ, ବହୁତ ଇଜି ଅଛେ ଆଉ ସହଜ ଆପ୍ଟେ ବି ଏଇଟା। ଥ୍ୟାଙ୍କ ୟୁ।